नमस्कार क्रीडा और क्रीडाबीत को नहीं आम स्वतंत्र कार्यक्रम खेल पड़िया को स्वागत करुशांत दुई दिन में आंतर्जातीय हॉकी अवसर घोषणा कले तीन भारतीय हॉकी महारथी गोटे दिन में डिफेंडर वीरेंद्र लाक्रा एवं ड्रैग फ्लिकर रूपिंदर पाल सिंह हॉकी अवसर घोषणा करने एसबी सुनील भारतीय हॉकी खेल छाड़ तेरे तीन खेला भारतीय हॉकी प्रति कौन रही अवदान देखिबा आमर ही रिपोर्ट। गोटे दिन में हॉकी दुई महारथी संन्यास समस्त चकित कर अवसर नहीं कले घोषणा वीरेन्द्र लाक्रा एवं रूपिंदर पाल हॉकी को कले अलविदा वीरु रूपिंदर पर एस भी सुनील भी ने संन्यास टोक्यो ओलंपिक रे राज्य को ब्रोंज पदक भेटी भारतीय हॉकी टीम स्टार खेला वीरेन्द्र लाक्रा हॉकी को अलविदा कर टोक्यो ओलंपिक पुरुष हॉकी दल में दुई जन ओडिया सामिल थे अमित रोहिदास एवं वीरेन्द्र लाक्रा वीरेन्द्र थिले दलर जुग्म उप अधिनायक ओलंपिक रे 41 वर्ष पर भारत पदक जितिबारे सफल होता ब्रोंज पदक सह राज्यर प्रथम ओलंपिक पदक विजेता होवार गौरव अर्जन करथिले वीरेन्द्र और अमित 201 टी आंतर्जातीय मैच खेली वीरेन्द्र मात्र 31 वर्ष बयस अवसर ने धारणा कहारि मनरे नथिला निज अवसर घोषणा सह सोशल मीडिया रे वीरेन्द्र लेखिछन्ति गत किछि सप्ताह धरि मोर हॉकी यात्रा को नहीं आत्मविश्लेषण करथिली देशरु प्रतिनिधित्व करिबा एवं टीम इंडिया रो जर्सी पिंधिबा थारु मते आउ किछि अधिक आनंद और गर्व देई पारि नै एबे समय आसी आगामी पीढ़ी को सुजोग देवार सुंदरगढ़ जिला लाच छड़ा 1990 फेब्रुआरी 3 तारीख में वीरेन्द्र जन्म पिलाटी दिन हॉकी में रही आग्रह वीरेन्द्र लाक्रा थे भारतीय दलर अवैध रक्षा प्राचीर दक्ष डिफेंडर और रक्षणात्मक हॉकी श्रेष्ठ उदाहरण 2007 जातीय जूनियर हॉकी टूर्नामेंट पर सिंगापुर गस्त करते पर उन्नत मान प्रदर्शन जातीय दल में सामिल होते सेल हॉकी एकेडमी रु खेला जीवन आरंभ कर टोक्यो ओलंपिक्स पोडियम रे छिड़ा होवार अनन्य और गौरवमय सफलता भितर वीरेन्द्र छुईंती अनेक स्मरणीय माइल खुंट हॉकी इंडिया लीग रे रांची राइनोज दल प्रतिनिधित्व कर निज उच्चकोटीर खेल अजस्र प्रशंसा साउंटी सेपटे वीरेन्द्र सह हॉकी को अलविदा कर विश्वर अन्यतम श्रेष्ठ ड्रैग फ्लिकर रूपिंदर पाल 30 वर्षीय एक खेला निज आंतर्जातीय क्यारिअर में 223 मैच खेली राज्य गोष्ठी क्रीड़ा एशिय क्रीड़ा एवं ओलंपिक रे प्रतिनिधित्व कर निजर श्रेष्ठ प्रदर्शन दे दल को विजयी करैबारे प्रमुख भूमिका ग्रहण कर 2010 मसीह सुल्तान शाह कप रे रूपिंदर आंतर्जातीय पदार्पण करते पूर्व से जूनियर दल रे खेलुथिले सीनियर क्यारिअर से 223 मैच रु 115 रु ऊर्ध गोल करिबारे सफल होते वीरु रूपिंदर पर एस भी सुनील हॉकी रु संन्यास नहीं 14 वर्ष धरि भारतीय दल सह रहिबा पर यह ही अवसर नेबार प्रकृत समय बोली सोशल मीडिया रे निज अवसर रे घोषणा रे सुनील यह कहते अर्जुन पुरस्कार विजेता हाफ बैक खिलाड़ी 2007 एशिया कप रे आंतर्जातीय पदार्पण करते भारत इस संस्करण रे चैंपियन होता 264 मैच खेली 72 गोल करिबारे सफल होती अल्प किछि दिन पर आयोजित होबाकु जाउछि T20 विश्वकप मात्र वर्तमान आईपीएल रे किछिटा भारतीय खेलाड़ी प्रदर्शन टीम इंडिया रो मुंडोबिंधार कारण साजिछि जदि एही खेलाड़ी माने विश्वकप पूर्वरु सेमानक पुरुणा फॉर्म को न फेरंती तेबे यहा टीम इंडिया पाई मुंडोबिंधार कारण साजिबो बोली बहु क्रिकेट विशेषज्ञ मत दैछन्ती देखिबा आमर एही रिपोर्ट। आउ किछि दिन पर यूएई एवं ओमान रे खेला जिवो T20 विश्वकप विश्वकप पाई दल घोषणा करि सारिछि बीसीसीआई 2017 पर भारत पाई T20 खेल नथिबा स्पिनर आर अश्विन को दल रे चयन को नहीं फैन को चकित करथिबा बेले शिखर धवन एवं युजवेन्द्र चहल पर खिलाड़ी को दल रे स्थान न मिलवा नहीं चर्चा होउछि अन्य पक्षे एबे खेला जाउथिबा आईपीएल रो द्वितीय पर्याय रे दल रे सामिल होइथिबा किछि खिलाड़ी खराब प्रदर्शन बीसीसीआई रो मुंड बिंधार कारण साजिपारे निजर अटैकिंग बैटिंग पाई बेस्ट जनाथिबा दुई मुंबई इंडियंस बैट्समैन सूर्य कुमार यादव एवं ईशान किशन एबे भल फॉर्म रे नाहंती टीम इंडिया पाई एही दुई खेलाड़ी भल प्रदर्शन करथिले सुधा एबे खेला जाउथिबा आईपीएल रो द्वितीय फेज रे भल प्रदर्शन करि नाहंती छक्का मारि निजर अंतर्जातीय क्यारिअर आरंभ करथिबा ए दुई बैट्समैन को ब्याट एबे नीरव होइ जाइछि उभय मुंबई इंडियंस पक्षरु स्कोर करिबारे विफल हेउछंती सेहिपरि टी20 विश्वकप रे दल रे सामिल होइथिबा दुई फास्ट बॉलर मोहम्मद सामी एवं
भुवनेश्वर कुमार आईपीएल प्रदर्शन विशेष भल ना दुईं परिवर्तन दल में स्टैंड बाय थिबा दुई चेन्नई सुपर किंग्स फास्ट बोलर दीपक चहर एवं शार्दुल ठाकुर प्रदर्शन बहुत भल रही दल में स्थान पाइन सीनियर ओपनर शिखर धवन और स्पिनर युजवेन्द्र चहल एवं भल फर्म्रे खेल आईपीएल 2021 द्वितीय फेज में भल प्रदर्शन करलराउंडर हार्दिक पांड्या फिटनेस समस्या रही आहत तो कारण दीर्घ दिन हो बोली कर स्टार अलराउंडर को बोलींग फिट होगा आउ किसी समय लगिपा मुंबई इंडियंस सपोर्ट स्टाफ तरफ सूचना मिली तेज विश्वकप पाखे आसुव खेलाड़ी को पुणा लय को फेरबार आवश्यकता रही चलित बर्ष टी20 विश्वकप अधिनायक भाव विराट कोहली शेष टी20 सीरीज और जीति विराट को फेरवेल देवा चाहब भारत भारत मध्य टूर्नामेंट जितना सबुठ अधिक फेवरेट तेज द्वितीय थर पर भारत को यह ट्रफि जितना फर्म्रे ना खेलाड़ी को पुणा लय प्राप्त करार आवश्यकता रही बहु क्रिकेट विशेषज्ञ मत देखो रिपोर्ट अर्गस न्यूज विदेशी टी20 लीग्रे बढ़ुची भारतीय महिला क्रिकेटर दबदबा इंग्लैंड में आयोजित होता 100 टूर्नामेंटर सफलता पर आगामी दिन में ऑस्ट्रेलिया रे खेला जिबा को थिबा महिला बिग बॉस लीग पाई 7 जन भारतीय महिला क्रिकेटर मनोनीत होती अधिकरु अधिक भारतीय महिला क्रिकेटर विदेशी टी20 लीग्रे अंशग्रहण करने फल भारतीय क्रिकेट आहुरी मजबूत हेबो टी20 लीग्रे बढ़ुची भारतीय महिला क्रिकेटर दबदबा बिग बॉस क्रिकेट लीग्रे भाग नेबा मनोनीत होती 7 भारतीय महिला क्रिकेटर विदेशी टी20 लीग्रे बढ़ुची भारतीय महिला क्रिकेटर चाहिदा चलित बर्ष ऑस्ट्रेलिया रे खेला जिबा को थिबा महिला बिग बॉस लीग पई 7 जन भारतीय महिला क्रिकेटर मनोनीत होती कि दिन ते इंग्लैंड में खेला जाता 10 ओवर विशिष्ट टूर्नामेंट 100 रे 5 जनीय महिला क्रिकेटर खेलिबा सह बेस प्रभावनीय प्रदर्शन करथिले जहाँ बिग बॉस लीग्र फ्रांचाइज गुड़ी को आकृष्ट करछि महिला बिग बॉस लीग्रे विभिन्न फ्रांचाइज पक्षर 7 भारतीय महिला क्रिकेटर खेलिबे ओपनर स्मृति मंदना ऑलराउंडर दीप्ति शर्मा उभय सिडनी थंडर पक्षर खेलिबे सेपरि निज प्रदर्शन जोगु चर्चा रे रहितिबा भारतीय टीम रो ओपनर शेफाली वर्मा स्पिनर राधा यादव उभय सिडनी सिक्सर पक्षर मैदान को ओह्लैबे बैट्समैन जेमिना रोड्रिग्स भारतीय महिला टी20 दलर अधिनायिका अमनप्रीत कौर उभय मेलबर्न रेनेगेड्स पक्षर खेलुथिबार नजर रे आसिबे यासो निकटे भारत पे डेब्यू करथिबा अटैकिंग बैट्समैन ऋचा घोष मध्य हबार्ट हरिकेन पक्षर खेलिबार नजर आसिबे राधा यादव एवं ऋचा घोष को बाद देले अन्य खेलाड़ी को बिग बॉस लीग रे खेलिबार अभिज्ञता रही पूर्वर स्मृति मंदना एवं हरमनप्रीत कौर बिग बॉस लीग रे अनेक मैच रे प्रभावी प्रदर्शन करथिबार नजर रही रिपोर्ट अर्गस न्यूज राज्य पाई गौरव आणिले राउरकेलार पुओ रोमित शारीरिक शिक्षा स्नातक परीक्षा रे देशरे टॉपर होइचंती राउरकेला बंधमुंडा केंद्रीय विद्यालय रे पढ़ुतिबा दशम श्रेणीर एही मेधावी छात्र या सह भविष्य रे भारत पाई फुटबॉल खेलिबार स्वप्न देखिचंती शारीरिक शिक्षा स्नातक रे देशरे टॉपर होइचंती राउरकेलार छात्र रोमित चटर्जी बंधमुंडा केन्द्रीय विद्यालय रे दशम श्रेणीर एक छात्र राज्य पाई आनिछंती सुनाम पिलाटी दिनरु भल पढ़ा सहित फुटबॉल खेल प्रति देखाइछंती रुचि गोर एभली सफलता खुशी मनाइछंती परिवार बापा माँ और कोच को सहित खुशी मुहूर्त बिताउछंती रोमित रोमित फुटबॉल रे भारत पाई प्रतिनिधित्व करिवार स्वप्न देखुथिबा कहिथिबा बेले तांका माँ स्वीटी चटर्जी पूरा कठिन परिश्रम दिने ना दिने सफलता आनी देव बोली आशा व्यक्त करिछंती हमारे नेशनल के कोच बोले थे फिर यहाँ के कोच है मेरा प्रसाद भैया वो भी हम लोग को मतलब आइडिया दिए तो वही आइडिया वो लोग दिए इम्प्लीमेंट हम किए अगर मेन देंगे तो मेरे को फुटबॉल नेशनल टीम रिप्रेजेंट करना मेरे को बहुत हार्ड लेबर किया है उसका रिजल्ट उसको मिला और आगे जाकर भी मैं चाहती हूँ जो देश का नाम करे राउरकेला का भी एक नाम हो बंगो भारती का तो ऑलरेडी सबको एक कल बहुत खुशी है रोमित के पाई भोर 4:00 आरंभ हुए दिन अनेक सज्जा छाड़ा पूर्व रोमित को देखा मिले पड़िया साथी थाए फुटबॉल फुटबॉल को केन्द्रस्थल रखी करती नाना प्रकार वर्कआउट फुटबॉल सहित निज शरीर को संतुलित रखापी दौड़ा सहित करनेक प्रकार अभ्यास देश पक्षर फुटबॉल खेलाड़ी भाव लंबा जात्रा भरवा लक्ष्य से यह निजक प्रस्तुत करुँच लक्ष्य को सहज करने
ସେ ବିପିଏଡ଼ରେ ନାଁ ଲେଖାଇଥିଲେ। ସେପ୍ଟେମ୍ବର ମାସରେ ପ୍ରକାଶ ପାଇଥିବା ପରୀକ୍ଷାଫଳ ତାଙ୍କୁ ସ୍ୱପ୍ନର ନିକଟତର କରାଇଥିବା କହିଛନ୍ତି ତାଙ୍କର କୋଚ୍ ଡି ପ୍ରକାଶ ରାଓ। ରୋମିତଙ୍କ ପିତା ଦୀପଙ୍କର ଚାଟାର୍ଜୀ କହିଛନ୍ତି ପୁଅର ଆଗ୍ରହ ପ୍ରତି ରହିଛି ପରିବାରର ସମର୍ଥନ। ମୈନେ କୁଛ ଆଡଭାଇସ୍ ଦିଆ ଥା କି ରୋମିତ ଇଏ ବିପିଏଡ଼ ଯେଉଁ ଏକ୍ଜାମ ହେ ଇସ୍କୋ ଅଲ୍ ଇଣ୍ଡିଆ ବେସିସ୍ ମେ ଦୋ ଇସୋ ଦେନେ କେ ବାଦ ମେ ଅଗର ଆପକା କୁଛ ହୋତା ହେ ତ ଆପ ୟା ତ ଜବ୍ ପିରିୟଡ୍ ମେ ଯାଓଗେ ୟା ତ ବହୁତ ଅଚ୍ଛା ହୁଆଁ ସେ ନ୍ୟାସନାଲ ଖେଲୋଗେ ଅଦର ଇଣ୍ଡିଆ ପାର୍ଟିସିପେଟ କରୋଗେ ଇସିଲେ ମେ ଏକ ଆଡଭାଇସ୍ ଦିଆ ଥା ଅର୍ ଭଗବାନ ଚାହତା ଥା ଇନକୋ କି ଆଜ ରୋମିତ ଇଣ୍ଡିଆ କା ଟପର ନମ୍ବର ୱାନ୍ ମେ ପୋଜିସନ୍ ମେ ଆୟା ହୁଆ ହେ। ମାନେ ବଣ୍ଡା ମୁଣ୍ଡା କେ ଲିଏ ବହୁତ ବଡ଼ା ଆଚିଭମେଣ୍ଟ ହେ ଯୋ ନମ୍ବର ୱାନ୍ ମେ ଆୟା ହେ। ସପୋର୍ଟ ତ ଆମ ଯୋ ଜବ ଯାହା ଖେଲନା ଯାତା ହେ ବଚପନ ସେ ମାନେ ଛଃ ସାତ ସାଲ ସେ ଖେଲ ରହା ହେ ହମ ଲୋକ କଭି ଉସକୋ ମନା ନାହିଁ କି ଠିକ୍ ହେ ଖେଲ। ସ୍ୱପ୍ନ ସମସ୍ତେ ଦେଖିଲେ କିନ୍ତୁ ରୋମିତ ଖୁବ କମ୍ ଯୁବକ ଅଛନ୍ତି ଯେଉଁମାନେ ସ୍ୱପ୍ନ ହାସଲ ପାଇଁ ଆରମ୍ଭ କରିଥାନ୍ତି କଠିନ ସାଧନା ଏବଂ ଶେଷରେ ଏମାନଙ୍କୁ ହିଁ ସଫଳତା ପ୍ରାପ୍ତ ହୁଏ। ରାଉରକେଲାରୁ ସସ୍ମିତା ଗୋଷ୍ଠୀଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଉଦ୍ଯାପିତ ହୋଇଯାଇଛି ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଥିବା ରାଜ୍ୟ 61ତମ ସନ୍ତରଣ ପ୍ରତିଯୋଗିତା। 16ଟି ଜିଲ୍ଲାରୁ 225 ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିବା ସହ ଅନେକ ସଫଳତା ହାସଲ କରିଛନ୍ତି। ସଫଳ ପ୍ରତିଯୋଗୀ ଏହାକୁ ନେଇ ଅନେକ ଉତ୍ସାହିତ ହେବା ସହ ଭବିଷ୍ୟତରେ ଏହିଭଳି ଅନେକ ପ୍ରତିଯୋଗିତା ଆୟୋଜନ କରାଯାଇ ପ୍ରତିଭାମାନଙ୍କୁ ଉତ୍ସାହିତ କରିବାକୁ ମତ ଦେଇଛନ୍ତି। କଳିଙ୍ଗ ଷ୍ଟାଡିୟମ ବିଜୁ ପଟ୍ଟନାୟକ ସୁଇମିଂ ପୁଲ୍ କମ୍ପ୍ଲେକ୍ସରେ ଉଦ୍ଯାପିତ ହୋଇଯାଇଛି 61ତମ ରାଜ୍ୟ ସନ୍ତରଣ ପ୍ରତିଯୋଗିତା। ପ୍ରତିଯୋଗିତାରେ ଭାଗ ନେଇଥିଲେ 16 ଜିଲ୍ଲାରୁ 225 ଜଣ ପ୍ରତିଯୋଗୀ। ଆୟୋଜିତ ହୋଇଥିଲା 140 ଇଭେଣ୍ଟ। ରାଜ୍ୟ ସନ୍ତରଣ ସଂଘ ଏବଂ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ଆୟୋଜିତ ହୋଇଥିଲା ଏହି ସନ୍ତରଣ ପ୍ରତିଯୋଗିତା। ଉଭୟ କନିଷ୍ଠ ଓ ବରିଷ୍ଠ ବର୍ଗରେ ମନ୍ନତା ମିଶ୍ର, ଦିବ୍ୟଙ୍କା ଦିବ୍ୟଜ୍ୟୋତି ପ୍ରଧାନ ଓ ଯଦୁ ବୁଦେକ ପ୍ରତ୍ୟେକ 10 ଲେଖାଏଁ ପଦକ ଜିତିଥିଲେ। ସେହିପରି ବରିଷ୍ଠ ବର୍ଗରେ ପ୍ରତ୍ୟାଶା ରାୟ ଓ ସୁଭ୍ରାନ୍ତ ପାତ୍ର 5 ଲେଖାଏଁ ପଦକ ଜିତିଥିଲେ। ବରିଷ୍ଠ ପୁରୁଷ ବର୍ଗ 200 ମିଟର ବଟରଫ୍ଲାଏ ଇଭେଣ୍ଟରେ ଜିଲ୍ଲା ଆକ୍ୱାଟିକ୍ ଆସୋସିଏସନ୍ ପୁରୀର 2 ପ୍ରତିଯୋଗୀଙ୍କୁ ସଫଳତା ମିଳିଛି। ଷ୍ଟେଟ ଆର ବର୍ଷ ଆଉଥରେ ସେ ସୁଇମିଂରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ତାପରେ ଯାଇକି ହବ। ଏବେ ତ ସୁଇମିଂ ପୁଲ୍ କିଛି ଖୋଲିନି ଅଧିକ, ସେଇଥିପାଇଁ ହଉନି ଆମର କିଛି। କରୋନା ପୂର୍ବରୁ ଛଡ଼ା ଯାଉଥିଲେ, ଏବେ ଆଉ ଛଡ଼ା ହେଇପାରୁନି। କରୋନା ଯୋଗୁଁ ଅଧିକ ପିଲା ଆସୁନାହାନ୍ତି, ଆମର ପୂର୍ବ ବ୍ୟାଚ୍ର ପିଲା ବହୁତ ଜଣ ଆସୁନାହାନ୍ତି ଭଲ ପରଫର୍ମର। ସିନିୟର ବିଭାଗରେ ଆମର 200 ମିଟର ବଟରଫ୍ଲାଏ ରେସ୍ରେ ଗୋଟିଏ ସିଲଭର ଏବଂ ଗୋଟିଏ ବ୍ରୋଞ୍ଜ ଆମେ ହାସଲ କରିଛୁ, ଯେଉଁଟା ଆମ ଜିଲ୍ଲା ପାଇଁ ଗର୍ବ। ବିଗତ 5 ବର୍ଷର ଯେଉଁ ପିଲାମାନଙ୍କୁ ନୂଆ ପିଲାମାନଙ୍କୁ ଶିଖେଇବା ହୁଏତ ଆଜି ଆମକୁ ଗୋଟେ ସଫଳତା ଦେଇଛି। ପୁରୁଷ ବର୍ଗରେ ସୁଭ୍ରାନ୍ତ ପାତ୍ର ଏବଂ ମହିଳା ବର୍ଗରେ ପ୍ରତ୍ୟାଶା ରାୟ ଶ୍ରେଷ୍ଠ ସନ୍ତରଣକାରୀ ବିବେଚିତ ହୋଇଥିଲେ। ଭବିଷ୍ୟତରେ ମଧ୍ୟ ଏହିପରି ଆହୁରି ଅନେକ ପ୍ରତିଯୋଗିତା ଆୟୋଜନ କରାଯାଇ ଯୁବ ପ୍ରତିଭାମାନଙ୍କୁ ପ୍ରୋତ୍ସାହିତ କରାଯିବାର ଆବଶ୍ୟକତା ରହିଛି ବୋଲି କ୍ରୀଡ଼ାବିତ୍ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ପାଣିରେ ପଡ଼ିଲା 3.5 କୋଟି ଟଙ୍କା। ପ୍ରଶାସନିକ ଅବହେଳା ଯୋଗୁଁ କାମରେ ଲାଗିପାରୁନି ନିର୍ମାଣ ହୋଇଥିବା ସନ୍ତରଣାଗାର। 4 ବର୍ଷ ହେଲା ଏହି ସନ୍ତରଣାଗାର ନିର୍ମାଣ କାର୍ଯ୍ୟ ଶେଷ ହୋଇନଥିବା ବେଳେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଏହା ନଷ୍ଟ ହେବାକୁ ବସିଲାଣି, ଯାହାଫଳରେ କ୍ରୀଡ଼ାବିତ୍ଙ୍କ ମହଲରେ ଏଥିରେ ଅସନ୍ତୋଷ ପ୍ରକାଶ ପାଇଛି। ସୁବର୍ଣ୍ଣପୁରରୁ ଦେଖିବା ଆମର ଏହି ରିପୋର୍ଟ। ପାଣିରେ ପଡ଼ିଲା 3.5 କୋଟି ଟଙ୍କା। 4 ବର୍ଷ ପରେ ସରୁନି ନିର୍ମାଣ କାମ। ନିମ୍ନମାନର କାମ ଯୋଗୁଁ ଭାଙ୍ଗିଲାଣି ପୁଲୱାଲ। ଖେଳାଳି ଓ ଖେଳପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ରାମେଶ୍ୱରଠାରେ ନିର୍ମାଣାଧୀନ ବିଜୁ ପଟ୍ଟନାୟକ ସନ୍ତରଣାଗାରର ଦୃଶ୍ୟ। 3.74 କୋଟି ଟଙ୍କାର ଏହି ପ୍ରକଳ୍ପକୁ ଏଥିମଧ୍ୟରେ 4 ବର୍ଷ ପୂରିଥିବା ବେଳେ ଏପର୍ଯ୍ୟନ୍ତ କାମ ସରିନଥିବା ଦେଖିବାକୁ ମିଳିଛି। ଏମିତିକି ଏହି ପ୍ରକଳ୍ପରେ ନିମ୍ନମାନର କାମ ହୋଇଥିବା ଭାଙ୍ଗି ଯାଇଥିବା ପୁଲ୍ ୱାଲ୍କୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି। ସେପଟେ ସନ୍ତରଣାଗାରର କାମ ସରିନଥିବା ବେଳେ ସ୍ଥାନୀୟ ଅଞ୍ଚଳର ସନ୍ତରଣକାରୀମାନେ ବାଧ୍ୟ ହୋଇ ମହାନଦୀରେ ଅଭ୍ୟାସ କରୁଥିବା ଦେଖିବାକୁ ମିଳିଛି, ଯାହାଫଳରେ କ୍ରୀଡ଼ାବିତ୍ମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା କ୍ରୀଡ଼ା ଶିକ୍ଷକ ଅଭିଯୋଗ କରିଛନ୍ତି। ଆମର ଜିଲ୍ଲାରେ ବହୁତ କ୍ରୀଡ଼ାବିତ୍ମାନେ ଅଛନ୍, ସେମାନେ ଆଗକେ ଷ୍ଟେଟ୍ ଲେଭେଲ୍ ନ୍ୟାସନାଲ୍ ଲେଭେଲ୍ ଖେଳିବା ଲାଗି ଚାହୁଁଛନ୍, କିନ୍ତୁ ସୁଇମିଂ ପୁଲ୍ର ଆବଶ୍ୟକତା ପଡ଼ୁଛେ, ଯାହାକି ଆମେ ସୁଇମିଂ ପୁଲ୍ ବନା ହେଉଛି 4 ବର୍ଷ ହେଲାନ କମ୍ପ୍ଲିଟ୍ ନୁହେଁ ବର୍ତ୍ତମାନ,
ଆମେ ଏବେକା ମହାନଦୀରେ ପ୍ରାକ୍ଟିସ୍ କରୁଛୁଁ। ଏ ସୁଇମିଂ ପୁଲ୍ଟା କମ୍ପ୍ଲିଟ୍ ହେଇକରି ସମସ୍ତଙ୍କୁ ଯଦି ସୁବିଧା ଦିଆଯାଏ ତ ସମସ୍ତେ ଆଗ୍କେ ବଢ଼ିପାରୁଛେ। ଆଜି ଯଦି ଦେଖ୍ମା ବଲେ ସ୍ପୋର୍ଟସ୍ରେ ସୁଇମିଂ ପୁଲ୍ର ବହୁତ ଆବଶ୍ୟକତା ଅଛେ। ମହାନଦୀରେ ପ୍ରାକ୍ଟିସ୍ କରିକିରି ଅନେକ ଥର ଷ୍ଟେଟ୍ ଲେଭେଲ୍ ନ୍ୟାସନାଲ୍ ଲେଭେଲ୍ ଖେଳି ଯାଇଛନ୍ ଏବଂ ସରକାର ଅନେକ ଯୋଜନା କରୁଛେ। ଯୋଜନାରେ ସୁବର୍ଣ୍ଣପୁରରେ ପୁରା ଫେଲ୍ ମାରିଛେ, ଯାହାଫଳରେ କି ସ୍ପୋର୍ଟସ୍ମାନେ ଯେତେ ଉନ୍ନତି କରିବା କଥା କରି ନା ପାର୍ବା। ଦୁଃଖର କଥା ଯେ ସୁବର୍ଣ୍ଣପୁରରେ ସୁଇମିଂ ପୁଲ୍ ଆଜିକା 4 ବର୍ଷ ହେଲା ନିର୍ମାଣ ହେଉଛେ ହେଉଛେ ବୋଲିକିରି ସବୁ ଖାଲି ଆଶା ଦେଖାଯାଉଛେ, କିନ୍ତୁ ଟୋଟାଲି ସେ ଆଶା ଭିତରେ ହିଁ ରହିଯାଉଛେ। ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ରାଜ୍ୟ ସରକାର ତିଣ୍ଡିବ ଫିଟୁଛନ୍ତି, ହେଲେ ପ୍ରକୃତରେ କ୍ରୀଡ଼ା ବିକାଶ ପାଇଁ କୌଣସି କାମ ହେଉନଥିବା ବେଳେ ସରକାର ଠିକାଦାରମାନଙ୍କୁ ପୋଷୁଛନ୍ତି ବୋଲି ସ୍ଥାନୀୟ ବିରୋଧୀ ଦଳ ଅଭିଯୋଗ କରିଛନ୍ତି। ସେପଟେ କାମ ସରିବା ଉପରେ ଖୁବ୍ ଶୀଘ୍ର ସନ୍ତରଣକାରୀଙ୍କ ପାଇଁ ସନ୍ତରଣ ଖୋଲିବ ବୋଲି କ୍ରୀଡ଼ା ମନ୍ତ୍ରୀ ତୁଷାରକାଶ ବେହେରା କହିଛନ୍ତି। ସୋନପୁର ସହରରେ ପ୍ରାୟ 4 ବର୍ଷ ହେଇଗଲାନ ରାମେଶ୍ୱର ଷ୍ଟାଡିୟମରେ ସୁଇମିଂ ପୁଲ୍ ପାଖାପାଖି 4 କୋଟି ଟଙ୍କା ଖର୍ଚ୍ଚ ହେଲାନ, କିନ୍ତୁ ମାନେ ସୁଇମିଂ ପୁଲ୍ ନିର୍ମାଣ ହେଇନି ହୋଇପାରେ ତାହେଲେ ଏଇଟା ଗୋଟେ ଠିକାଦାର ପୋଷବାର ପ୍ରହସନ ଚାଲିଛେ ସରକାରଙ୍କର, ଆଉ କେବେ ହେବା ସେ ସୁଇମିଂ ପୁଲ୍ ବି ବୁଝା ନାଇଁ ପଡ଼୍ବାର୍। କେହି ଜାନ ସୋନପୁର ସହର ତ କେହି ନୁହେଁ ଜାଣନ୍ ତାହେଲେ ସୁଇମିଂ ପୁଲ୍ଟା ରାମେଶ୍ୱର ଷ୍ଟାଡିୟମରେ ହେଉଛି, ତେଣୁ ଏଇଟା ଗୋଟେ ଆମେ ଦୃଢ଼ ନିନ୍ଦା କରୁଛୁଁ। ଲାଷ୍ଟ ସେପ୍ଟେମ୍ବରରେ ଭିଜିଟ୍ କରିଥିଲି, ସେତେବେଳେ କରୋନା ଟାଇମ୍ରେ ଆମ ଟିକେ କାମ ସ୍ଲୋ ହୋଇଥିଲା, ଅଲମୋଷ୍ଟ ଫିନିଶ୍ ହୋଇଯାଇଛି। ତେବେ କେବେ ଏହି ସନ୍ତରଣାଗାର ନିର୍ମାଣ କାମ ସରୁଛି, କେବେ ସନ୍ତରଣକାରୀମାନଙ୍କୁ ଏଠାରେ ଅଭ୍ୟାସର ସୁଯୋଗ ମିଳୁଛି ଦେଖିବାକୁ ଅପେକ୍ଷା। ସୁବର୍ଣ୍ଣପୁର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍। ଚଳିତ ବର୍ଷ ଟୋକିଓ ଅଲମ୍ପିକରେ ଫେଲ୍ ମାରିଛନ୍ତି ଭାରତୀୟ ବକ୍ସର। କେବଳ ଲଭ୍ଲିନାଙ୍କୁ ଛାଡ଼ିଲେ ଅନ୍ୟ ସମସ୍ତ ଭାରତୀୟ ବକ୍ସର ଏଇ ଯେଉଁ ଅଲମ୍ପିକରେ ଫେଲ୍ ମାରିଛନ୍ତି, ବିଶେଷ ଭାବେ ଅମିତ ପୋଙ୍ଗଲଙ୍କ କଥା କହିବା କିମ୍ବା ମେରିକମ୍ଙ୍କ କଥା କହିବା, ସମସ୍ତେ ମଧ୍ୟ ତାଙ୍କର ଯେତେ ଦକ୍ଷତା ଥିଲା ସେହି ଅନୁଯାୟୀ ପ୍ରଦର୍ଶନ କରିବାରେ ବିଫଳ ହୋଇଛନ୍ତି। ତେବେ ଆମ ସହିତ ଯୋଡ଼ି ହେଉଛନ୍ତି ଭାରତର କିକ୍ବକ୍ସିଂ ଏବଂ କରାଟି ଖେଳାଳି ଅବିନାଶ ଦାସ, ଆମେ ତାଙ୍କ ସହିତ ଆଲୋଚନା କରିବା। ଅବିନାଶ ଭାଇ, ଆଲୋଚନାକୁ ସ୍ୱାଗତ କରିବି। କ'ଣ କହିବେ ଆପଣ ତ ଦେଖିଛନ୍ତି ଟୋକିଓ ଅଲମ୍ପିକରେ, ବିଶେଷ ଭାବେ ଭାରତୀୟ ବକ୍ସର ଆପଣ ଜାଣିଥିବେ ଯେତେବେଳେ ବି ଆମେ ଟିମ୍ ଘୋଷଣା ହୋଇଥିଲା ସମସ୍ତେ ଆଶାଇଥିଲେ ଅମିତ ପୋଙ୍ଗଲଙ୍କ କଥା କହିବା, ତା ସହିତ ବିଶାଲ କିଶନ କୁମାରଙ୍କ କଥା କହିବା, ସତୀଶ କୁମାରଙ୍କ କଥା କହିବା, ସେମାନେ ମଧ୍ୟ ଟିମ୍ରେ ରହିଥିଲେ। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏମ୍ସି ମ୍ୟାରିକମ୍, ଆପଣ ଜାଣିଛନ୍ତି ସେ ଜଣେ ଲିଜେଣ୍ଡ, ତାଙ୍କଠାରୁ ମଧ୍ୟ ଭାରତ ପଦକ ଆଶା କରିଥିଲା, କିନ୍ତୁ କହିବାକୁ ଗଲେ ସମସ୍ତେ ନିରାଶ କଲେ ଏବଂ ଲଭ୍ଲିନା ଯାହାଙ୍କଠୁ କେବେ କହିବାକୁ ଗଲେ ଆଶା ନଥିଲା ସିଏ ମଧ୍ୟ ପଦକ ଦେଇଥିଲେ। କ'ଣ କହିବେ ଏଣ୍ଟାୟାର ଆପଣ ଦେଖିଥିବେ ଯେଉଁ ଟୋଟାଲ ଟିମ୍ଟା ଯାଇଥିଲା, ତାଙ୍କ ପ୍ରଦର୍ଶନ କେଉଁ କେମିତି ଦେଖିଛନ୍ତି? ସମସ୍ତଙ୍କ ପ୍ରଦର୍ଶନ ଭଲ ଥିଲା, ବିଶେଷ କରି ମୁଁ ଷ୍ଟାର୍ଟିଂ କରି ମ୍ୟାରିକମ୍ ମ୍ୟାମ୍ଙ୍କଠୁ, ତାଙ୍କର ସବୁ ଠିକ୍ ଥିଲା, ବଟ୍ ଲାଷ୍ଟ ମୋମେଣ୍ଟରେ ଟେକ୍ନିକାଲ କିଛି ଇସ୍ୟୁ ରହିଲା ଯେଉଁଥିଲାଗି ସିଏ ମାନେ ତାଙ୍କ ପଦକରୁ ମାନେ ଓହରିଗଲେ, ତ ତାଙ୍କ ପଦକ ହେଇପାରିଲାନି। ସତୀଶ କୁମାର କଥା କହିବା, ସତୀଶ କୁମାର ଟିଲା ଲାଷ୍ଟ ଯାଏଁ ବି ଟ୍ରାଏ କରିଥିଲେ, ତାଙ୍କର 13 ଷ୍ଟିଚ୍ ପଡ଼ିଲା ମୁହଁରେ, ବଟ୍ ଏତେ ଟ୍ରାଏ କଲା ପରେ ବି ତାଙ୍କର ସମସ୍ତଙ୍କର କେଉଁଠି ନା କେଉଁଠି ଟିକେ ଫଲ୍ଟ ରହୁଛି ଯେଉଁଥିଲାଗି ସିଏ ମାନେ ତାଙ୍କ ପଦକରୁ ଓହରି ପାରିଲେ। ଆଚ୍ଛା, ଏଣ୍ଟାୟର ମ୍ୟାଚ୍ ତ ଦେଖିଲେ, ଟୁର୍ଣ୍ଣାମେଣ୍ଟ ଆପଣ ଦେଖିଛନ୍ତି, ଲଭ୍ଲିନା ଜଣେ ୟଙ୍ଗ ଲେଡ଼ି ଆସାମର ଗୋଟେ ଛୋଟ ଏରିଆରୁ ଯାଇକି ଭାରତକୁ ପ୍ରତିନିଧିତ୍ୱ କରିବା ଏବଂ ବିଶ୍ୱର ମେଗା ଇଭେଣ୍ଟରେ ନିଜକୁ ପ୍ରତିନିଧିତ୍ୱ କରିକି ଏବଂ ଯେଉଁଭଳି ଭାବେ ପ୍ରଦର୍ଶନ କଲେ କେତେ ପ୍ରେରଣାଦାୟୀ, ଏବଂ ଆପଣ କେଉଁଭଳି କେମିତି ଦେଖୁଛନ୍ତି ଲଭ୍ଲିନାଙ୍କର ପୁରା ଏଣ୍ଟାୟର ଟୁର୍ଣ୍ଣାମେଣ୍ଟରେ ତାଙ୍କ ପ୍ରଦର୍ଶନକୁ? ତାଙ୍କ ପ୍ରଦର୍ଶନ ଓଡ଼ିଶା କ'ଣ ଇଣ୍ଡିଆକୁ ବହୁତ ଆଗକୁ ନେବ, ବିକଜ୍ ସିଏ ଗୋଟେ ଫାଷ୍ଟ ଅଫ୍ ଅଲ୍ ଝିଅ ଗୋଟେ, ଆଣ୍ଡ ତାଙ୍କୁ ଇନ୍ସପାଇରେସନ୍ କରିକି ବହୁତ ପିଲା ଶିଖିବାକୁ ଏଗ୍ରି ହେବେ ସେଇଥିରେ, ଆଣ୍ଡ ତାଙ୍କ ପ୍ରଦର୍ଶନ ବହୁତ ଭଲ ଥିଲା। ତାଙ୍କଠୁ କେହି ଆଶା କରିନଥିଲେ କି ତାଙ୍କର କିଛି ମେଡ଼ାଲ ହେବ ବୋଲି, ବଟ୍ ତାଙ୍କ ପ୍ରଦର୍ଶନ ଏତେ ଭଲ ରହିଲା ଯେଉଁଥିଲାଗି ସିଏ ମାନେ ଅଲମ୍ପିକରେ ଗୋଟେ ବ୍ରୋଞ୍ଜ ମେଡ଼ାଲ ନେଇକି ଆସିପାରିଲେ, ଆଣ୍ଡ ତାପରେ ମାନେ ସିଏ ବହୁତ ବି ତାଙ୍କର ବେଷ୍ଟ ତାଙ୍କ ଦେଇଛନ୍ତି ସେଇଠି, ନିଜ କେମିତି ନିଜ ଇଣ୍ଡିଆକୁ ପ୍ରାଉଡ଼ ଫିଲ୍ କରିବେ, ନିଜ ଷ୍ଟେଟ୍କୁ କେମିତି ପ୍ରାଉଡ଼ ଫିଲ୍ କରିବେ। ଆଚ୍ଛା, ଆପଣଙ୍କର ଗେମ୍ ହେଉଛି କିକ୍ବକ୍ସିଂ, ବକ୍ସିଂ ଆଉ କିକ୍ବକ୍ସିଂ ଭିତରେ କ'ଣ ଫରକ ରହିଛି ଏବଂ ସେଇଟା ଟିକେ ଆମ ଦର୍ଶକଙ୍କୁ କହିବେ? ବକ୍ସିଂ ଓନ୍ଲି ହାତରେ ରୁହେ, କିକ୍ବକ୍ସିଂ ହାତ ପ୍ଲସ୍ ଗୋଡ଼ ବୋଥ କମ୍ବିନେସନରେ ରୁହେ। ତ ବକ୍ସିଂ ଓନ୍ଲି ଆମକୁ 5 ମିନିଟ୍ ରାଉଣ୍ଡରେ 3 ରାଉଣ୍ଡ ଥାଏ, 15 ମିନିଟ୍, ସେ ଓନ୍ଲି ସେଇଟା ହାତରେ ଦେଇ ଖେଳନ୍ତି, ବଟ୍ କିକ୍ବକ୍ସିଂରେ ହ୍ୟାଣ୍ଡ ପ୍ଲସ୍ ଲେଗ୍ ଦୁଇଟା ୟୁଜ୍ ହୁଏ। ଆପଣ ଯେତେବେଳେ ଯାଇଥିଲେ ଇଣ୍ଡିଆକୁ ପ୍ରତିନିଧିତ୍ୱ କରିଥିଲେ, ସେତେବେଳେ ଅନ୍ୟ କୌଣସି ଆପଣଙ୍କ ସହିତ ଓଡ଼ିଶାର ଅନ୍ୟ କେଉଁ କେଉଁ ଖେଳାଳି ଥିଲେ ଏବଂ ସେମାନଙ୍କ ପ୍ରଦର୍ଶନ ସବୁ କେମିତି କ'ଣ ଥିଲା? ଓଡ଼ିଶାର ମୋ ସାଙ୍ଗରେ ବହୁତ, ଯେତେବେଳେ ମୁଁ ଷ୍ଟାର୍ଟିଂ ନ୍ୟାସନାଲ୍ ଖେଳିବା ପାଇଁ ଯାଇଥିଲି, ଫାର୍ଷ୍ଟ ଛତିଶଗଡ଼ ଯାଇଥିଲି ଖେଳିବା ପାଇଁ, ମୋ ସାଙ୍ଗରେ 42 ସମଥିଙ୍ଗ ପିଲା ଯାଇଥିଲେ ମୋ ସାଙ୍ଗରେ ଅଲ୍ ଓଡ଼ିଶାରୁ। ଆଜିକା ଡେଟ୍ରେ ସେମାନେ
10 ଜଣ ମଧ୍ୟ ହେବେ ବୋଧେ, କାହିଁକି ନା ଆଜିକା ଡେଟ୍ରେ ଓଡ଼ିଶାରେ ସେମିତି କିଛି ଫାଇନାନ୍ସିଆଲ ସପୋର୍ଟ ମିଳୁନି ଗଭର୍ଣ୍ଣମେଣ୍ଟରୁ ଯେଉଁଥିଲାଗି ପିଲା ଆଗକୁ ଉଠିବେ। କିକ୍ବକ୍ସିଂର ଭବିଷ୍ୟତ କ'ଣ ଦେଖୁଛନ୍ତି ଓଡ଼ିଶାରେ? ଆପଣ ତ କିଛି ସମୟ ପୂର୍ବରୁ କହିଲେ ଫାଇନାନ୍ସିଆଲ ସପୋର୍ଟ ମିଳୁନି, କିନ୍ତୁ ଭଲ ପ୍ରଦର୍ଶନ କରୁଛନ୍ତି ମଧ୍ୟ ପ୍ଲେୟାରମାନେ କହୁଥିଲେ ଜଣେ 42 ପ୍ଲେୟାର ଯାଉଛନ୍ତି ନ୍ୟାସନାଲ୍ ଖେଳିବା ପାଇଁ, ନିହାତି ଭାବେ ଆମ ପାଇଁ ଗୋଟେ ଗ୍ରେଟ୍ ଆଚିଭମେଣ୍ଟ। ତଥାପି କ'ଣ କହିବେ, ଯଦି ଫାଇନାନ୍ସିଆଲ ସପୋର୍ଟ ଅଭାବ ରହିଛି ନା ଅନ୍ୟ କୌଣସି ଭିତ୍ତିଭୂମିର ବି ଅଭାବ ରହିଛି? ଭିତ୍ତିଭୂମିର ଅଭାବ ନିଶ୍ଚିତ ରହିଛି, ନହେଲେ ଆଜି ମୁଁ ଏଇଠି ଯାଇକି ମାନେ ପ୍ରାକ୍ଟିସ୍ କରିନଥାନ୍ତି। ଆଣ୍ଡ ସେକେଣ୍ଡ ଥିଙ୍ଗ, ଫାଇନାନ୍ସିଆଲ ସପୋର୍ଟ ରହୁଛି କାହିଁକି ନା ଗଭର୍ଣ୍ଣମେଣ୍ଟ କିଛି ବି ହେଲ୍ପ କରିପାରୁନି, ଯେତିକି ସ୍ପନ୍ସର କରୁଛି ଓନ୍ଲି ଜୟ ଓଡ଼ିଶା, ଆଉ ସିଏ ଗୋଟେ ସ୍ପନ୍ସର୍ରେ ସବୁ ପିଲାଙ୍କୁ ନେଇପାରିବନି। ତ ଗଭର୍ଣ୍ଣମେଣ୍ଟର କିଛି ସହାୟତା ଦରକାର ଯେଉଁଥିଲାଗି ପିଲା ଆହୁରି ଇନସ୍ପାୟର୍ ହେବେ ଆଣ୍ଡ ଆହୁରି ଉପରକୁ ଉଠିବେ। ଏଇ ଖେଳ ପ୍ରତି ପିଲାଙ୍କର ଆଗ୍ରହ କେମିତି ହେବ ଏବଂ ତା ସହିତ କ'ଣ ପ୍ରଚାର ଏବଂ ପ୍ରସାର କରିଲେ ଏଇ ଯେଉଁ କିକ୍ବକ୍ସିଂ ଖେଳ କଥା କହିବା ଏଥିପାଇଁ ପିଲାଙ୍କର ଅଧିକା ଆଗ୍ରହ ବଢ଼ିବ? ପିଲାଙ୍କର ଆଗ୍ରହ ନିଶ୍ଚିନ୍ତ ଅଛି, କିନ୍ତୁ ସେମାନେ ଉପରକୁ ଉଠିପାରୁନାହାନ୍ତି ଓନ୍ଲି ଫର୍ ଫାଇନାନ୍ସିଆଲ ସପୋର୍ଟ। ପିଲା ଆସୁଛନ୍ତି ପ୍ରାକ୍ଟିସ୍ କରିବା ପାଇଁ, ବଟ୍ ଯେତେବେଳେ ମ୍ୟାଚ୍ ରହୁଛି ସେମାନେ ତାଙ୍କର ଯିବା ଆସିବାଠୁ ଆରମ୍ଭ କରି ମ୍ୟାଚ୍ ବି ସେ ନିଜେ ତାଙ୍କୁ ଭରଣ ପୋଷଣ କରିବାକୁ ପଡ଼ୁଛି। ତ ସେଇଟା ଯଦି ଟିକେ ଗଭର୍ଣ୍ଣମେଣ୍ଟ ତାଙ୍କୁ ହେଲ୍ପ କରନ୍ତା, ପିଲା ନିଶ୍ଚିନ୍ତ କାଲିକା ଡେଟ୍ରେ ପିଲା ନିଶ୍ଚିନ୍ତ ଉପରକୁ ଉଠି ଓଡ଼ିଶା କ'ଣ ଇଣ୍ଡିଆକୁ ବହୁତ ପ୍ରାଉଡ୍ ଫିଲ୍ କରିବେ। ଆଚ୍ଛା, ଯଦି ଇନ୍ଡୋର୍ ଗେମ୍ କଥା କହିବା, ଆପଣ ବକ୍ସିଂ କଥା କୁହନ୍ତୁ, ରେସ୍ଲିଂ କଥା କୁହନ୍ତୁ, ଦେଖିବେ କେଉଁଠି ନା କେଉଁଠି ଓଡ଼ିଶା ଅନ୍ୟ ରାଜ୍ୟଙ୍କ ତୁଳନାରେ ପଛରେ ପଡ଼ିଯାଇଛି। ଆପଣ ଦେଖନ୍ତୁ, ଆମେ ହକି ବିଶ୍ୱକପ୍ କରୁଛେ ଏବଂ ହକିରେ ମଧ୍ୟ ଆମ ପ୍ଲେୟାର ବାହାରୁଛନ୍ତି। ଜୁନିୟର ହକି ବିଶ୍ୱକପ୍ ହେବ ଯେଉଁଟାକି କିଛି ଦିନ ପରେ ଆରମ୍ଭ ହେବାକୁ ଯାଉଛି ଆମ ଭୁବନେଶ୍ୱରରେ, ଏବଂ ତା କ୍ୟାମ୍ପରେ ମଧ୍ୟ ଆମର ରହିଛନ୍ତି 7 ଓଡ଼ିଆ। କାଲି ମଧ୍ୟ 30 ଜଣିଆ ଯେଉଁ କ୍ୟାମ୍ପ ଘୋଷଣା କରାଗଲା ଯେଉଁଟାକି ବେଙ୍ଗଲୋରରେ ସ୍ଥାୟୀ କ୍ୟାମ୍ପସରେ ହେବ, ସେଥିରେ ମଧ୍ୟ 6 ଓଡ଼ିଆ ସ୍ଥାନ ପାଇଛନ୍ତି। ମାତ୍ର ଇନ୍ଡୋର୍ କଥା କହିବା, ଆପଣ ହକି କଥା କ୍ଷମା କରିବେ, ଆପଣ ବକ୍ସିଂ କଥା କୁହନ୍ତୁ କିମ୍ବା କୁସ୍ତି କଥା କୁହନ୍ତୁ, କେଉଁଠି ନା କେଉଁଠି ଆମେ ପଛରେ ରହିଯାଇଛନ୍ତି। କ'ଣ ପାଇଁ ଓଡ଼ିଶାର ଖେଳାଳିମାନେ ଏଇ ଯେଉଁ ଇନ୍ଡୋର୍ ଖେଳ ପ୍ରତି ଏତେ ଗୁରୁତ୍ୱ ଦେଉନାହାନ୍ତି? ଦେଖନ୍ତୁ, ଆମର ଏବେ ଆପଣ ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ କି ଇନ୍ଡୋର୍ ଗେମ୍ ଇନ୍ଡୋର୍ ହଲ୍ ହେବ, ବଟ୍ ଆଜିକା ଡେଟ୍ ଦେଖନ୍ତୁ ହାତ ଗଣତି ଯେ ଭୁବନେଶ୍ୱରରେ କେତେଟା ଇନ୍ଡୋର୍ ହଲ୍ ଅଛି, ଗୋଟେ ଦିନରେ 3 ମ୍ୟାକ୍ସିମମ୍ 4 ଥିବ, ଆଉ ଇନ୍ଡୋର୍ ହଲ୍ ନାହିଁ, ଯେଉଁଥିରେ ଲାଗି ମାନେ ପିଲାମାନେ ଆଗକୁ ଯାଇପାରୁନାହାନ୍ତି ତାଙ୍କର ସେତିକି ସ୍କୋପ୍ଟା। ସପୋଜ୍ ଆମେ ଏଠି ପ୍ରାକ୍ଟିସ୍ କଲୁ, ଆମେ ଏଠୁ କିଛି ଗେନ୍ କରିପାରିଲେ କି? ଆମର ରିଙ୍ଗ ଦରକାର ପ୍ରାକ୍ଟିସ୍ କରିବା, ଆମ ପାଖରେ ରିଙ୍ଗ ନାହିଁ, ଆମ ପାଖରେ ଗୋଟେ ଭଲ ଗ୍ରାଉଣ୍ଡ ଦରକାର ଆମକୁ ୱାର୍କଆଉଟ୍ କରିବା ପାଇଁ, ମାନେ ରାଉଣ୍ଡ ନାହିଁ, କିନ୍ତୁ ଫିର୍ ବି ଆମେ ଏଠି ଯେଉଁଠି ବି ଅଛି ପ୍ରାକ୍ଟିସ୍ କରିକି ଆଗକୁ ବଢ଼ୁଛୁ, ଟ୍ରାଏ କରୁଛୁ ଓଡ଼ିଶାକୁ ଇଣ୍ଡିଆକୁ କେମିତି ପ୍ରାଉଡ୍ ଫିଲ୍ କରିବୁ। ଆପଣ ବର୍ତ୍ତମାନ ମାନେ ପ୍ରଶିକ୍ଷଣ ଦେଉଛନ୍ତି ପିଲାମାନଙ୍କୁ, କ'ଣ କେମିତି ଦେଖୁଛନ୍ତି, କେଉଁଭଳି କ'ଣ ଟ୍ୟାଲେଣ୍ଟ ଓଡ଼ିଶାରୁ ବାହାରୁଛନ୍ତି ଯେଉଁମାନେ କି ଆଗାମୀ ଦିନରେ ମଧ୍ୟ ରାଜ୍ୟ ପାଇଁ ଏବଂ ଦେଶ ପାଇଁ ଗୌରବ ଆଣିପାରିବେ? ପିଲାମାନେ ବହୁତ ଟ୍ୟାଲେଣ୍ଟେଡ୍ ଅଛନ୍ତି, ବହୁତ ଜଲ୍ଦି ସେଟା ଶିଖୁଛନ୍ତି ବି, ଆଣ୍ଡ ତାଙ୍କର ହୋପ୍ ରହୁଛି କି ଆମେ ବି ଆଗକୁ, କାହିଁକିନା ଯେହେତୁ ଆମେ ଖେଳିକି ଆସୁଛୁ, ଆମେ ମେଡ଼ାଲ ଆଣିଛୁ, ଆମେ ଓଡ଼ିଶାକୁ ପ୍ରାଉଡ୍ ଫିଲ୍ କରୁଛୁ, ତ ଆପଣମାନଙ୍କ ସପୋର୍ଟ ପାଇଁ ଆମେ ଆସିକି ନିଜେ ଆମର କିଛି କହିପାରୁଛୁ, ସେମାନେ ବି ଚାହୁଁଛନ୍ତି କି ଆମେ ବି ନେକ୍ସଟ ଇୟର୍ରେ ନେକ୍ସଟ ଡେଜ୍ରେ ଆମେ ବି ଆଗକୁ ଆସିବୁ, ଆମେ ବି ସେମିତି ଓଡ଼ିଶାକୁ ପ୍ରାଉଡ୍ ଫିଲ୍ କରିବୁ ଆଉ ଇଣ୍ଡିଆକୁ ପ୍ରାଉଡ୍ ଫିଲ୍ କରିବୁ। ବହୁତ ବହୁତ ଧନ୍ୟବାଦ ଭାଇ ଆମ ସହିତ ଆଲୋଚନା କରିଥିବାରୁ। ଦେଖୁଥିଲେ ଅବିନାଶ ଦାସ, ଯିଏକି ହେଉଛନ୍ତି ଭାରତର କିକ୍ବକ୍ସିଂ ଏବଂ କରାଟେ ଖେଳାଳି, ସିଏ ଆମ ସହିତ ଯାହା ଆଲୋଚନା କରୁଥିଲେ। ଆପଣ ଜାଣିଥିବେ ଆଉଟଡୋର୍ ଗେମ୍ରେ ମାନେ ଯଦି ଦେଖିବା ଓଡ଼ିଶା ଖେଳାଳିମାନେ ବାହାରୁଛନ୍ତି, ବିଶେଷ ଭାବେ ହକି ଖେଳାଳିରେ ଦେଖିବେ, ହକି ଗେମ୍ରେ ଅନେକ ଖେଳାଳି ବାହାରୁଛନ୍ତି ଯେଉଁମାନେ କି ଦେଶକୁ ପ୍ରତିନିଧିତ୍ୱ କରୁଛନ୍ତି। ମାତ୍ର ଇନ୍ଡୋର୍ କଥା ଯଦି କହିବା, ଆପଣ ବକ୍ସିଂ କଥା କୁହନ୍ତୁ କିମ୍ବା ରେସ୍ଲିଂ, କେଉଁଠି ନା କେଉଁଠି ଆମ ରାଜ୍ୟ ପଛରେ ପଡ଼ିଯାଇଛି। ବିଶେଷ ଭାବେ ଭିତ୍ତିଭୂମିର ଅଭାବ ରହିଛି, ତା ସହିତ ସ୍ପନ୍ସରସିପ୍ର ମଧ୍ୟ ଅଭାବ ରହିଛି, ଯାହାଫଳରେ ଓଡ଼ିଶାରୁ ଅଧିକାଂଶ ଖେଳାଳି ବାହାରନ୍ତିନି। ଏବଂ ଯଦି ଟିକିଏ ଭିତ୍ତିଭୂମିର ବିକାଶ ହୋଇପାରନ୍ତା ଏବଂ ଯଦି ଅଧିକରୁ ଅଧିକ ସ୍ପନ୍ସର ଆଗେଇ ଆସନ୍ତେ, ତେବେ ଆମର ମଧ୍ୟ ଏହି ଖେଳରେ ଉନ୍ନତି ହୋଇପାରନ୍ତା ଏବଂ ଓଡ଼ିଶାରୁ ଅନେକ ଖେଳାଳି ଏଇ ଯେଉଁ ଗେମ୍ରେ ଆସିକି ଦେଶ ପାଇଁ ଏବଂ ରାଜ୍ୟ ପାଇଁ ଗୌରବ ଆଣିପାରନ୍ତେ। ତେବେ ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।